ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Tuni ରନ୍ଧାଶାଳ ଓଡ଼ିଆ ବ୍ଲଗ୍। ଆଜି ରନ୍ଧାଶାଳରେ ବନେଇବା ପୋଟଳ ଆଳୁ ଦୋରମା। ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ମୁଁ କ'ଣ କରିଛି? ମୋଟା ମୋଟା ସାଇଜ୍ର ବଡ଼ ବଡ଼ ପୋଟଳ ନେଇଯାଇଛି। ସେଇଟାକୁ ମୁଣ୍ଡି କାଟିକି କ'ଣ କରିଛି ନା, ଗୋଟିଏ ଚାମଚରେ ପୋଟଳ ଭିତରୁ ସବୁ ମଞ୍ଜି ବାହାର କରିଦେଇଛି। ଦେଖନ୍ତୁ, ଏହିପରି ଭାବରେ ମଞ୍ଜିକୁ ବାହାର କରିଦେବେ। ମଞ୍ଜିକୁ ଫିଙ୍ଗିବା କିଛି ଦରକାର ନାହିଁ, କାହିଁକିନା ମଞ୍ଜି ପଛରେ ଆମର ବହୁତ କାମରେ ଆସିବ। ଆମେ ତରକାରୀ ବନେଇଲା ବେଳକୁ ୟୁଜ୍ କରିଦେବା। ଏଇ ଦେଖନ୍ତୁ, ମୁଁ ଏମିତି ଭାବରେ କାଟି ଦେଇଛି। ଏପଟେ କ'ଣ କରିବା ନା, ଗୋଟିଏ ଚପରରେ ପିଆଜ ନେଇଯିବା, ରସୁଣ ନେଇଯିବା, ଟମାଟୋ ନେଇଯିବା, କଞ୍ଚା ଲଙ୍କା ନେଇଯିବା। ତାକୁ ଭଲ ଭାବରେ ଚପ୍ କରିଦେବା। ତାପରେ କ'ଣ କରି, ଦେଖନ୍ତୁ ମୁଁ କେମିତି ଚପ୍ କରିଛି। ତାପରେ କ'ଣ କରିବା ନା, ଆମେ ଗୋଟେ ପ୍ୟାନ୍ରେ ଜିରା, ସୋରିଷ ଫୁଟେଇ ଦେବା। ଚପ୍ କରିଥିବା କିଛି ପିଆଜ, ଟମାଟୋକୁ ତା ଭିତରେ ଦେଇଦେବା। ତାପରେ କ'ଣ କରିବା ନା, ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ଅଧା ଚାମଚ ଦେଇକି ମସଲାକୁ ଭଲ ଭାବରେ ଭାଜିଦେବା। ଏପଟେ ମୁଁ କ'ଣ କରିଛି ନା, ଆଳୁ ତିନୋଟି ସିଝେଇକି ରଖିଦେଇଥିଲି ଆଗରୁ। ଆଳୁକୁ ହାତରେ ମନ୍ଥିକିରି ମୁଁ ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ। ତାପରେ କ'ଣ କରିବା? ମସଲା ସହିତ ଆଳୁକୁ ଭଲ ଭାବରେ ଭାଜିଦେବା। ମସଲାଟା ଭଲ ଭାବରେ ଆଳୁ ସହିତ ଆମର କଷି ହେଇଗଲା ପରେ ଆମେ କ'ଣ କରିବା ନା, ତାକୁ ଗୋଟିଏ ପ୍ଲେଟ୍ରେ ବାହାର କରିଦେବା। ଗୋଟିଏ ପ୍ଲେଟ୍ରେ ବାହାର କରିସାରିଲା ପରେ ତାକୁ ଭଲ ଭାବରେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ କ'ଣ କରିବା ନା, ପୋଟଳ ଭିତରେ ଆମେ ଧୀରେ ଧୀରେ ତାକୁ ଆଳୁକୁ ସବୁ ପେକ୍ କରିଦେବା। ଏଇ ଦେଖନ୍ତୁ, ମୁଁ ସବୁ ଆଳୁ ପୋଟଳ ଭିତରେ ଆଳୁକୁ ପେକ୍ କରିଦେଇଛି। ତାପରେ ଏପଟେ କ'ଣ କରିଛି ନା, ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ତେଲ ଦେଇ ପୋଟଳକୁ ଗୋଟେ ଗୋଟେ ଦେଇ ପୋଟଳକୁ ଘୋଡ଼େଇକିରି ଭଲ ଭାବରେ ଭାଜି ଦେଇଛି। ଏପଟ ସେପଟ ଭଲ ଭାବରେ ଭାଜି ଦେଇଛି। ଏଇ ଦେଖନ୍ତୁ, ମୋର ଦୁଇଥର ହେଲା ପୋଟଳ ଭଜା। ଆପଣମାନେ ଫାର୍ଷ୍ଟ ଟାଇମ୍ ବନେଇବେ ତ ଟିକେ ବନେଇ ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିଲେ ପୁଣି ନେକ୍ସଟ ଟାଇମ୍ ବନେଇବେ। ବହୁତ ଭାବରେ ଘରକୁ ଗେଷ୍ଟ ଆସିଲେ ବି ବନେଇକିରି ଦେଇପାରିବେ। ଥରେ ବନାନ୍ତୁ, ବନେଇକିରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଏଇ ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ପୋଟଳକୁ ଭଲ ଭାବରେ ଭାଜି ଦେଲିଣି। ତାପରେ କ'ଣ କରିଛି ନା, ଗୋଟିଏ କଡ଼େଇ ବସେଇକି ସେଥିରେ ତେଲ ଦେଇ ଜିରା ଫୁଟେଇ ଦେଇଛି। ଏଥିରେ ଚପ୍ କରିଥିବା ପିଆଜ, ଅଦା, ରସୁଣ ସବୁ ମିଶାଇକି ତାକୁ ଟିକେ ଭଲ ଭାବରେ ଭାଜି ଦେଉଛି। ଏପଟେ ପୋଟଳ ମଞ୍ଜିକୁ ମୁଁ କ'ଣ କହିଥିଲି, ଫିଙ୍ଗିବାନି, ତରକାରୀ ୟୁଜ୍ କରିଦେବା। ଟିକେ ତାକୁ ଚପରେ ଚପ୍ କରି ଦେଇକିରି ପୋଟଳ ମଞ୍ଜିକୁ ପକାଇଦେବା। ଟମାଟୋ, ପିଆଜ ଭିତରେ ପକାଇ ତାକୁ ଭଲ ଭାବରେ ଭାଜିଦେବା। ଏପଟେ ମୁଁ କ'ଣ କରିଛି ନା, ଗୋଟେ ଗିନାରେ ଦହି ନେଇଯାଇଛି 5ରୁ 6 ଚାମଚ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲ ଭାବରେ ଦହିଟିକୁ ଫେଣ୍ଟିକିରି ଆମେ ରଖିଦେବା। ଏପଟେ ଏପଟେ ଆମର ଟମାଟୋ, ପିଆଜ ଭଲ ଭାବରେ କଷି ହେଇଗଲାଣି। ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଟିକେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ କ'ଣ କରିବା? ଫେଣ୍ଟିକି ରଖିଥିବା ଦହିକୁ ମସଲା ସହିତ ମସଲାରେ ଟିକେ ପକାଇଦେବା। ଗ୍ୟାସ୍ଟିକୁ ଟିକେ ଲୋ ଫ୍ଲେମ୍ରେ ରଖିଦେଇ ଦହିକୁ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ମସଲାଟା ଭାଜି ହେଇଗଲା ପରେ ସେଥିରେ ଆମେ ଅଧା କପ୍ ପାଣି ଦେବା। ପାଣି ଦେଇକି ଆମେ ଘୋଡ଼େଇକି ରଖିଦେବା ମସଲାକୁ। ଦେଖନ୍ତୁ, ଭଲ ଭାବରେ କଷିଦେବା। ପୋଟଳ ଭାଜିକିରି ଆମେ ରଖିଛନ୍ତି, ସେଥିରେ ମସଲା ଭିତରେ ଦେଇ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ତକ କଷିଦେବା। କଷି ସାରିଲା ପରେ ଏପଟେ କ'ଣ କରିବା ନା, ପାଣି, ଗରମ ପାଣି ଟିକେ କରି ରଖିଥିବା। ଗରମ ପାଣି ଟିକେ ଦେଇଦେବା। ତା ଗରମ ପାଣି ଦେଇ ସାରିଲା ପରେ ଭଲ ଭାବରେ ତରକାରୀଟିକୁ ଘାଣ୍ଟି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମ ତରକାରୀ ଫୁଟିଗଲାଣି। ଏଥିରେ ଆମେ କ'ଣ କରିବା ନା, କସ୍ତୁରୀ ମେଥି ଟିକେ ପକାଇଦେବା। କସ୍ତୁରୀ ମେଥି ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। ପକାଇଦେବା। ତାପରେ କ'ଣ କରିବା? ତରକାରୀଟିକୁ ଭଲ ଭାବରେ ଘାଣ୍ଟି ଦେବା। 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ତରକାରୀଟି ଆମର ଭଲ ଭାବରେ ଫୁଟିଗଲାଣି। ଏ ଦେଖନ୍ତୁ, ତାପରେ ଗୋଟିଏ ପ୍ଲେଟ୍ରେ ମୁଁ ତାକୁ ବାହାର କରିଦେଉଛି। ଏମିତି ଭାବରେ ଗୋଟିଏ ଥର ପୋଟଳ ଦୋରମା ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆପଣ ୟାକୁ ଯେଉଁଥିରେ ବି ଖାଇଲେ ଭଲ ଲାଗେ, ଖାଇଲେ ବି ଭଲ ଲାଗିବ। ରୁଟି ହେଉ, ପରଟା ହେଉ, ଭାତ ହେଉ, ପୁରୀ ହେଉ, ଯେଉଁଥିରେ ବି ଖାଇବେ। ପୋଟଳ ଦୋରମା ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।